ଫାର୍ଷ୍ଟଲି ଜୟ ଜଗନ୍ନାଥ। ଏକ୍ସାଇଟେଡ଼ ତ ମୁଁ ବହୁତ ଅଛି, କାହିଁକି ତୁ ମୋ ସୁନାଚରୀରେ ମୋର ଏକ୍ସପିରିଏନ୍ସ ଟିକେ ଅଲଗା ପ୍ରକାରର ଏକ୍ସପିରିଏନ୍ସ ମୋର ହେଇଛି ଫିଲ୍ମଟା କରିବା ପାଇଁ। ଆଣ୍ଡ ବହୁତ ହାର୍ଡ଼ୱାର୍କ ସବୁ ଆର୍ଟିଷ୍ଟ ମାନେ ସବୁ ଟେକ୍ନିସିଆନ୍ସ ମାନେ ଆମେ କରିଛି, ତ ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛି ଯେ ଅଡ଼ିଏନ୍ସର କେମିତି ଫିଡ଼ବ୍ୟାକ୍ ମିଳିବ ଯେତେବେଳେ ଫିଲ୍ମଟା ରିଲିଜ୍ ହେବ, ତ ଦେଖିବେ କେମିତି ଲାଗିଲେ। ଆଜି ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଗୀତ ତ ବୈଦ୍ୟୁଜୀ ଆମର ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ଅଛି ସେ ବହୁତ ବଢ଼ିଆ ଗୀତ ଦେଇଛି, ଯେତେ ବି ଗୀତ ଅଛି। ମୋର ତିନିଟା ଗୀତ ଅଛି, ଟାଇଟଲ୍ ସଙ୍ଗ ଗୋଟେ ଅର୍ ଦୁଇଟା ନାଗିନ ଗୀତ ଉପରେ, ତ ସବୁ ଗୀତ ମାନେ ପିକ୍ଚରାଇଜେସନ୍ ବି ବହୁତ ବଢ଼ିଆ ହେଇଛି। ଆମର ଯେଉଁ କୋରିଓଗ୍ରାଫର ପ୍ରେମ ଗୋପି ସେ ବହୁତ ବଢ଼ିଆ କରିଛନ୍ତି କୋରିଓଗ୍ରାଫି, ତ ମୁଁ ଆଶା କରିବି କି ଯେ ଓଡ଼ିଶାର ଯେଉଁ ଅଡ଼ିଏନ୍ସ ହେ ଉନକୋ ଅଚ୍ଛା ଲାଗେ ଇଏ ଯେଉଁ ଗୀତ ହମନେ ଇତନା ୟୁ ନୋ ଠଣ୍ଡ ମେ ଅରକୁ ମେ ଯାକେ ହମନେ ଶୁଟ କିଆ ଥା ଉନକୋ ଅଚ୍ଛା ଲାଗେ ଇଏ ଗାନା। ନମସ୍କାର, ମୁଁ ଜ୍ୟୋତି। ଆଣ୍ଡ ଫାର୍ଷ୍ଟ ତ ମୁଁ କହିବି, November 23 ମୋର ଫିଲ୍ମ ଆସୁଛି ସାଥୀ ତୁ ଫେରିଆ, ଆଉ ନିଶ୍ଚୟ ମୋର ଦୃଢ଼ ବିଶ୍ୱାସ କି ଆପଣ ଭଲ ଲାଗିବ, ହୋର୍ଡ଼ିଂ ଗୀତ ସମସ୍ତେ ଆପଣ ପସନ୍ଦ କରିଛନ୍ତି। ଆଣ୍ଡ ଦେନ୍ January 1 ମୋର ଫିଲ୍ମ ଆସୁଛି ତୁ ମୋ ସୁନା ଛଡ଼େଇ, ସୋ ମୋର ସେତିକି ଆଶା କି ଫିଲ୍ମ ବହୁତ ଭଲ ଲାଗିବ ଆପଣଙ୍କୁ। ଆଣ୍ଡ ଗୋଟେ ସବୁବେଳେ ମୁଁ ଅନ୍ୟ ଚରିତ୍ର କରିବା ପାଇଁ ଚେଷ୍ଟା କରେ ଆଉ କରିଛି ବି। ଆଣ୍ଡ ବୈଦ୍ୟନାଥ ଭାଇ ଗୀତ କରିଛନ୍ତି, ବହୁତ ବଢ଼ିଆ ଗୀତ କରିଛନ୍ତି। ଛଅଟା ଗୀତ ମୋର ସେତିକି ମାନେ ମୋ ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ ହେଇପାରେ ଆଉ ବହୁତ ଭଲ ବି ହେଇଛି। ପିକ୍ଚର୍ଟି କିନ୍ତୁ ବହୁତ ଲଙ୍ଗ୍ ଜର୍ଣ୍ଣିଂରେ ପିକ୍ଚର୍ଟି ହେଇଛି, କାହିଁକିନା ଗୋଟେ ବଡ଼ କଥା ହେଉଛି ଏ ଯେତେବେଳେ କାହାଣୀ କରାହେଇଥିଲା କୌଣସି ଏମିତି ବଜେଟ୍ କରାଯାଇନଥିଲା। ପ୍ରଯୋଜକଙ୍କୁ ଯେତେବେଳେ ମୁଁ କାହାଣୀଟି ଶୁଣେଇଥିଲି ସେତେବେଳେ ମୁଁ କହିଥିଲି ଭାଇ ଇଏ ଟାଇମ୍ ଟେକିଂର ୱାର୍କ, କାହିଁକିନା ଏଥିରେ କାହାଣୀ ଯେତିକି ଷ୍ଟ୍ରଙ୍ଗ୍ ଅଛି ଏହାର ବିଗ୍ ପାର୍ଟ ହେଉଛି ଗ୍ରାଫିକ୍ସ ପାର୍ଟଟା, ଯେଉଁଟା ଗ୍ରାଫିକ୍ସଟା 1.5 ମାସ ପାଖାପାଖି ଲାଗିଲାଣି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେବା ଉପରକୁ ଆସିଲାଣି। ଆଉ ବଡ଼ କଥା ହେଉଛି ଏଇ ଯେଉଁ କାହାଣୀରେ ଯେଉଁ କଳାକାରମାନେ ଅଛନ୍ତି, ଧରନ୍ତୁ ରାଇ ଭାଇ ହୁଅନ୍ତୁ, ଦୈତାରୀ ଭାଇନା ହୁଅନ୍ତୁ, ଏମାନଙ୍କର ଯେଉଁ ଟାଇମିଂ ଥିଲା ଯାତ୍ରାରୁ ଆସିକି ଓଡ଼ିଆ ପିକ୍ଚର୍ କରିବା ପାଇଁ ସେ ସମୟଟା ବହୁତ କଷ୍ଟ ଥିଲା। ଆଉ ୟାର ହିରୋ ଯିଏ ଅଛନ୍ତି ଆମର ଜ୍ୟୋତି, ତାଙ୍କର 3 ଦିନଟା ପିକ୍ଚର୍ ଥିଲା, କି ହିରୋଇନ୍ ଯିଏ ଏଲ୍ସା ଅଛନ୍ତି, ଶ୍ରେୟା ଅଛନ୍ତି, ଏ ସମସ୍ତେ ବିଜି ସିରିଏଲ୍ ଭିତରେ ବି 40-42 ଦିନ ଭିତରେ ସୁଟିଂଟି ସରିଛି। ଆଉ ବଡ଼ କଥା ହେଉଛି ୟାର କାହାଣୀ, ବହୁତ ଦିନ ପରେ ଗୋଟେ ଗ୍ରାଫିକ୍ସ ପିକ୍ଚର୍ ଆସିବ, ଓଡ଼ିଆ ଦର୍ଶକ ଦେଖିପାରିବେ। ଆଉ ସ୍ନେକ୍ ଉପରେ ପିକ୍ଚର୍ଟି ଅଛି, ଯେଉଁଟା ବହୁତ ଦିନ ପୂର୍ବରୁ ଯେମିତି ନିଘାଇ ଫିଘାଇ ପିକ୍ଚର୍ ସବୁ ଆସୁଥିଲା, ସେ ପାଟର୍ନ ନହେଲେ ବି ଆଜିକା ମଡର୍ଣ୍ଣକୁ ଆଖି ଆଗରେ ରଖି କାହାଣୀଟି ତିଆରି କରାହେଇଛି। ତୁ ମୋ ସୁନା ଚଢ଼େଇ, ଆପଣମାନଙ୍କର ମୋର ଅତି ଫେଭରେଟ୍ ଡିରେକ୍ଟର ଦିଲୀପ ଭାଇନାଙ୍କ ଫିଲ୍ମ ଦିଲୀପ ପଣ୍ଡା। ଆଉ ତୁ ମୋ ହିରୋର ସଫଳତା ପରେ ନିହାତି ତୁ ମୋ ସୁନା ଚଢ଼େଇ ମୋ ପାଇଁ ଚ୍ୟାଲେଞ୍ଜ ଥିଲା, ଏବଂ ଚେଷ୍ଟା କରିଛି ମୋର ବେଷ୍ଟ ଦେବା ପାଇଁ। ମୋତେ ଫୁଲ୍ ମାତ୍ରାରେ ସପୋର୍ଟ ଦେଇଛନ୍ତି ମୋର ପଡ଼ୋଶୀ ମଧ୍ୟ ମହୋଦୟ, ଏବଂ ମୋର ଗୀତିକାର ଅରୁଣ ମନ୍ତ୍ରୀ, ନିମଲ ନାୟକ ବାପୁ ଗୋସ୍ୱାମୀ, ପଞ୍ଚାନ ନାୟକ, ଏବଂ ଆରେଞ୍ଜର ଜଗାବୁ, ଏବଂ ରାଜା ଭାଇ ଏବଂ ଅନିଲ ଭାଇ। ତା ଛଡ଼ା ବହୁତ ବଢ଼ିଆ ମିକ୍ସିଂ ମାଷ୍ଟିଂ ହେଇଛି ମିଲନ ଷ୍ଟୁଡ଼ିଓରେ, ବହୁତ ବଢ଼ିଆ ହେଇଛି। ତା ଛଡ଼ା ମୋ ସିଙ୍ଗର ହ୍ୟୁମାନ ସାଗର, ସତ୍ୟ, କୌଶିକ, ଅସୀମା, ଅର୍ପିତା, ଅନନ୍ୟା ସମସ୍ତେ ତାଙ୍କ ଜାଗାରେ ବହୁତ ବଢ଼ିଆ କାମ କରିଛନ୍ତି। ତେବେ ଏହା କହିବି ଗୀତ ବିଷୟରେ, 6 ଗୋଟି ଗୀତ ଅଛି, 6 ଗୋଟି ପ୍ୟାଟର୍ନ ଗୀତ ହେଇଛି। ବହୁତ ଦିନ ପରେ ଗୋଟେ ନାଗମଣି ପ୍ୟାଟର୍ନ ଗୀତ ହେଇଛି, ନାଗମଣି ଗୀତ ହେଇଛି, ତା ଛଡ଼ା ରୋମାଣ୍ଟିକ୍ ଗୀତ ଏବଂ ନାଗନାଣୁକୁ ନେଇ ଗୋଟେ ରୋମାଣ୍ଟିକ୍ ଗୀତ, ତା ଛଡ଼ା କମର୍ସିଆଲ୍ ଗୀତ ଏବେକା ଟ୍ରେଣ୍ଡର ଚାଲିଛି, ତ ୟୁଟ୍ୟୁବ୍ରେ ଆଣି ମୁଁ ଫେସବୁକ୍ରେ ରାଜା ସେ ଗୀତ ଗୋଟେ ଅଛି, ତା ଛଡ଼ା ମନ ମନ୍ଦିର ଡେ ନାଇଟ୍ ପୂଜା କରୁଛି, ଗୋଟେ ମୋଟାମୋଟି ଗୋଟେ ପ୍ୟାକେଜ୍ର ଗୀତ ହେଇଛି, ନିହାତି ଆପଣମାନଙ୍କୁ ଭଲ ଲାଗିବ।
ତୁ ୟୁଟ୍ୟୁବର ରାଣୀ ମୁଁ ଫେସବୁକର ରାଜା ଆରେ ଖୋଲାମ ଖୋଲା ପ୍ୟାର କରିବା ହ୍ୱାଟ୍ସଆପକୁ ଆଜା ଖୋଲାମ ଖୋଲା ପ୍ୟାର କରିବା ହ୍ୱାଟ୍ସଆପକୁ ନାଇଁ ନିହାତି ଭାବରେ ବହୁତ ବଢ଼ିଆ ଗୀତ କମ୍ପୋଜ୍ କରିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ ସବୁବେଳେ କିଛି ନା କିଛି ମାନେ ଚକମା ଦେଖାଇଥାନ୍ତି ଏବଂ ଏଇ ଫିଲ୍ମରେ ବି ବହୁତ ବଢ଼ିଆ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ଏବଂ ଡକ୍ଟର ନିର୍ମଳ ନାୟକ ଆମ ଓଡ଼ିଶାର ମାମୁଁ ବହୁତ ବଢ଼ିଆ ଲେଖିଛନ୍ତି ଏବଂ ମୋ ସହିତ ଗାଇଛନ୍ତି ସେ ଗୀତଟିକୁ ଅସୀମା ପଣ୍ଡା ବହୁତ ସୁନ୍ଦର ଗୀତ ହେଇଛି ଲୋକମାନେ ତ ପ୍ରଶଂସା କରୁଛନ୍ତି ଏବଂ ଯେଉଁଠି ବି ଶୋକୁ ଯାଉଛି ମୋବାଇଲ୍ରୁ କାଢ଼ି ଦେଖାଇ ଦେଉଛନ୍ତି ଭାଇ ଏଇ ଗୀତଟି ହଉ ନିହାତି ଭାବରେ ବହୁତ ବଡ଼ ମାନେ ଗୋଟେ ସକ୍ସେସ୍ ମିଳିଛି ଏଇ ଗୀତକୁ ନାଇଁ ବିଳମ୍ବର ହେଲେ ବି ଚଳଚ୍ଚିତ୍ରର ଅଡ଼ିଓ ରିଲିଜ୍ ହେଉଛି ଜାଣିକି ଖୁସି ହେଲି ଏବଂ ଆସିଲି ସେ ନାଗନାଗୁଣୀର କଥା ଯେ ମୁଁ ନାଗମଣି ନାଗୁଣୀ ଭାରି ଜହର ଛଅ ନା ଲାଗେନା ଲାଗେନା ସାଥିରେ ମୋର ବୋଧ ହୁଏ ଏ ଗୀତଟି ମୁଁ ଲେଖିଛି ମୋର ମନେ ପଡ଼ୁଛି ଏ ଗୀତଟି ଅସୀମା ପଣ୍ଡା ଗାଇଛନ୍ତି ଏବଂ ମୋର ସାନ ଭାଇ ବୈଦ୍ୟନାଥ ଦାସ ଯେ ସାମ୍ପ୍ରତିକ ସମୟର ହଟେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର ଲାଟେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର ଆଣ୍ଡ ଷ୍ଟାଇଲିଷ୍ଟ ମ୍ୟୁଜିକ୍ ଡାଇରେକ୍ଟର ଇନ୍ ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ତ ମୋର ବିଶ୍ୱାସ ଅଛି ଓଡ଼ିଶାର ଜନସାଧାରଣମାନଙ୍କୁ ବୈଦ୍ୟନାଥ ଦାସଙ୍କର ସବୁ ଗୀତଗୁଡ଼ିକ ସୁମଧୁର ଲାଗିବ ଭଲ ଲାଗିବ ବିଶେଷ କରି ୟଙ୍ଗ ମାସ୍ ମାନେ ବୈଦ୍ୟନାଥ ଦାସ ଅଲରେଡ଼ି ଗ୍ରହଣ କରିନେଇଛନ୍ତି ଏବଂ ସେ ବହୁବାର ପ୍ରମାଣିତ ଏବଂ ପରୀକ୍ଷିତ ହୋଇସାରିଛି ବହୁତ ଏକ୍ସାଇଟେଡ୍ ଅଛି ଦିଲୀପ ସାର୍ଙ୍କ ସହିତ ଫାଷ୍ଟ କାମ କରି ବହୁତ ଭଲ ଲାଗିଛି ଜ୍ୟୋତିଙ୍କ ସହିତ ପ୍ରଥମ ସ୍କ୍ରିନ୍ ସେୟାର କରି ବହୁତ ହି ଭଲ ଲାଗିଛି ସବୁକିଛି ବହୁତ ଭଲ ଥିଲା ବହୁତ ନର୍ଭସ୍ ଥିଲି ବହୁତ ବହୁତ ଭଲ ଭଲ ଏକ୍ସପ୍ରେସନ୍ ଯାଇଛି ଫିଲ୍ମରେ କିନ୍ତୁ ପିକ୍ଚର୍ଟି ବହୁତ ଭଲ ହିଟ୍ ହେବ ଆଉ ଗୀତଟି ଏ ବର୍ଷର ସବୁଠୁ ବଡ଼ ହିଟ୍ ହେବ ବୈଦ୍ୟ ଭାଇ ଗୀତ କରିଛନ୍ତି ମାନେ ଗୀତ ତ ହିଟ୍ କିନ୍ତୁ ଗୀତ ବହୁତ ହି ହିଟ୍ ହେବ ଆଉ ସମସ୍ତଙ୍କୁ ବହୁତ ଭଲ ଲାଗିବ ମୁଁ ବହୁତ ଦିନ ପରେ ମାୟୋଜ ବିଜୟମ୍ ଯାତ୍ରା ବହୁତ ଦିନ ପରେ ଆସିଲି ଏଣ୍ଡ ଏଟା ମୋର ଗୋଟେ ବଢ଼ିଆ ରିଟର୍ଣ୍ଣ ବ୍ୟାକ୍ ଫିଲ୍ମ ଏ ଫିଲ୍ମରେ ମୁଁ ବବାଲ କରିଛି ମୋର ବିଶ୍ୱାସ ଅଛି ଲୋକମାନେ ଏକ୍ସେପ୍ଟ କରିବେ ବଢ଼ିଆ ଭାବରେ ଗ୍ରହଣ କରିବେ ପୁଣି ଗୋଟେ ଭୟଙ୍କରତା ଆସିବ ପୁଣି ଗୋଟେ ଭୟଙ୍କରତା ଆସୁଛି ଆଉ ଏଠି ଗୋଟେ ବଢ଼ିଆ ମାନିଆ ଡାଇଲଗ୍ ଅଛି ଅଘୋରୀ ମୁଁ ଅଘୋରୀ ସିଏ ଧରିବ ନିହାତି ଦର୍ଶକଙ୍କ ଭିତରେ ହଲ୍ରେ ଛୁଆ କାନ୍ଦିବେ ଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି ତୁ ମୋ ସୁନା ଚଢ଼େଇ ତୁ ମୋ ମାନେ ମୁଁ ନୁହେଁ ମୋ ଅର୍ଥ ଆପଣଙ୍କୁ ସମସ୍ତଙ୍କୁ ବୁଝାଉଛି ତେଣୁ ସୁନା ଚଢ଼େଇ ଏକ ପ୍ରାକୃତିକ ବିଭବ ଯିଏ ଦେଖିଛି ହିମାଳୟର ମାନସରୋବରରେ ସୁନା ଚଢ଼େଇକୁ ସିଏ ମନେ ପକାଇବ କେମିତିକା ଭଗବାନ ଯାହାକୁ ଜନ୍ମ ଦିଅନ୍ତି ତା ପାଇଁ ଖାଦ୍ୟ ଖଞ୍ଜି ଦିଅନ୍ତି ଭଗବାନ ପାରାର ପକ୍ଷୀ ଉଜ୍ଜଳ କରି ଗୁଡ଼ି ଖାଇକରି ଏବଂ ସେହିଭଳି ତାକୁ ଗୁଡ଼ି ଖଞ୍ଜି ଦେଇଛନ୍ତି କୁକୁରକୁ ଅଇଁଠା ପତର ବି ଖଞ୍ଜି ଦେଇଛନ୍ତି ଜୀବନ ନିର୍ବାହ କରିବା ପାଇଁ ମଣିଷକୁ ମଧ୍ୟ ଯିଏ ଯାହା କର୍ମ କରିଛି ସେ ଅନୁସାରେ ଖାଦ୍ୟ ଯୋଗାଇ ଦେଇଛନ୍ତି ଏବଂ ମାଙ୍କଡ଼କୁ ମଧ୍ୟ ଫଳ ଯୋଗାଇ ଦେଇଛନ୍ତି ଆମକୁ ମଧ୍ୟ ଫଳ ଯୋଗାଇ ଦେଉଛନ୍ତି ଯେଉଁମାନେ ଆମେ ଶାକାହାରୀ ସବୁ ଯୋଗାଇ ଦେଇଛନ୍ତି ଏବେ ଦିଲ୍ଲୀପ ପଣ୍ଡାକୁ ଯୋଗାଇଛନ୍ତି ସେ ସୀତାଂଶୁ ମହାନ୍ତି ଇଲିନା ପଣ୍ଡାକୁ ସେ କଳା ଯୋଗାଇ ଦେଇଛନ୍ତି ତେଣୁ ସେ କଳାପ୍ରେମୀ ବନ୍ଧୁମାନେ ଯେଉଁମାନେ ଏଇଭଳି କରୁଛନ୍ତି ପିକ୍ଚର୍ ଖଟିକି ଶ୍ରମ ଦେଇକରି ବହୁତ କଷ୍ଟ କାର୍ଯ୍ୟ ଏଇଟା ତେଣୁ ସେମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଆସିଥିଲି ଏବଂ ସେଥିରେ ଦେଖିଲି ଏମାନେ ଆଗରେ ଯେଉଁ ଫିଲ୍ମଟା ଆସୁଛି ଏଇ ପ୍ରଡ଼କ୍ସନର ସେ ମୋ କାହାଣୀ ଆଉ ଗୀତକୁ ନେଇଛନ୍ତି ମୋ ପ୍ରେମୀ ନା ଏହାପରେ ଆସୁଛି ନା ପ୍ରେମୀ ଯାଯାବର ମୁଁ ପ୍ରେମୀ ଯାଯାବର ନା ସେଇଟା ହଁ ମୁଁ ପ୍ରେମୀ ଯାଯାବର ମୋରି କାହାଣୀ ମୋରି ଗୀତକୁ ନେଇକି ଇଏ ଦୁଇ ଜଣ ଯେତେବେଳେ ଆରମ୍ଭ କରିଛନ୍ତି ପ୍ଲାନିଂ ଏବଂ ମୁଁ ତା ପୂର୍ବରୁ ଆସିକି ଦେଖିଲି ଯେତେବେଳେ ଫିଲ୍ମଟାକୁ ଆଜି ଦେଖିଲି ଆଖିରେ ସେ ନାଚ ଗୀତ ସୁନ୍ଦର ହିରୋ ହିରୋଇନ୍କୁ ଚୟନ କରିଛ ତା'ର ପ୍ରଚ୍ଛଦରେ ଦେଖିଲି ଯେଉଁ ପ୍ରାକୃତିକ ଦେଶ ମାନେ ପ୍ରାକୃତିକ ଓଡ଼ିଆ ଜାତିର ଯେଉଁ ସୁଷମା ଭରି ରହିଛି ପାହାଡ଼ ପର୍ବତ ଝରଣା ତା ସହିତ ଫୁଲ ଏ ସବୁଗୁଡ଼ାକୁ ଦେଖିଲା ପରେ ମୋର ମନେ ହେଲା ମୋର ସେଇ ପୁରୁଣା କବିତା ଝିଅ ଏକ ଫୁଲ ବାସି ହେଲେ ଗଲା ମୋର ପ୍ରଥମ ପ୍ରେମରେ କବିତା ଥିଲା ତେଣୁ ଏମିତିକା ମୁଁ ବହୁତ ତୁରନ୍ତ କବିତା ଲେଖିଦେଇପାରେ ଏବଂ ମୋର ଭାଗ୍ୟ ଗୋଟେ ଭଲ ଡାଇରେକ୍ଟରକୁ ଆଜି ପାଇଲି ଯିଏକି ମୋର ପୁରୁଣା ବହୁତ ଦିନର ସମ୍ପର୍କ ସେ ଦୃଷ୍ଟିରୁ ନୀଲା ପଣ୍ଡା ବି ଗୋଟେ ଭଲ ପ୍ରଡ୍ୟୁସର୍ଟା ତୁ ତ ସଦାବେଳେ ଭଲ ପ୍ରଡ଼କ୍ସନକୁ ତୋର କେବେ ଫେଲ୍ କରିନି ତେଣୁ ଏଇଗୁଡ଼ିକ ସବୁ ଦେଖିଲା ପରେ ମୋର ମନେ ହେଉଛି ଏ ଫିଲ୍ମଟି ଚଳଚ୍ଚିତ୍ର ପ୍ରେମୀମାନଙ୍କ ପାଇଁ ଏକ ଆନନ୍ଦର ଅପୂର୍ବ ସୁଯୋଗ ସେମାନଙ୍କୁ ଦେବ ଆଜି ବହୁ ପ୍ରତୀକ୍ଷାର ଅନ୍ତ ଆଜି ଘଟିଛି ବହୁତ କଷ୍ଟ ବହୁତ ଯନ୍ତ୍ରଣା ଭିତରେ ପିକ୍ଚର୍ଟା ଧୀରେ ଧୀରେ ସରି ସରି ଆସୁଛି ଆକ୍ଚୁଆଲି ଆମର ଡାଇରେକ୍ଟର ଯିଏ ଏସ୍ ଦିଲ୍ଲୀପ ପଣ୍ଡା ଆକ୍ଚୁଆଲି ମୁଁ ତାଙ୍କୁ ପ୍ରଥମରୁ କହିଥିଲି ଯେ ପିକ୍ଚର୍ଟା ଆମର ଯେମିତି ଭଲ ହେବ ପିକ୍ଚର୍ ଭଲ ହେଲେ ଟାଇମ୍ ଲାଗିବ
ପିକ୍ଚର ଭଲ ତ ନିଶ୍ଚୟ ଟାଇମ୍ ଲାଗିବ, ସେଥିପାଇଁ ଏଇ ଏଡ଼ିଟିଂ ଧରନ୍ତୁ କି ଡବିଂ ଧରନ୍ତୁ, ବହୁତ ଷ୍ଟାର କାଷ୍ଟକୁ ନିଆହେଇ କରାହେଇଛି, ବହୁତ ବଡ଼ ବଜେଟ୍ର ପିକ୍ଚର। ଆମକୁ 46 ଡେଜ୍ ଲାଗିଲା ସୁଟିଂରେ, ଆଉ ଏଡ଼ିଟିଂ ଡବିଂ ପାଖାପାଖି 2.5 ମାସ ଲାଗିଲା, ସେଥିପାଇଁ ସମୟ ଲାଗିଛି। ସମସ୍ତେ ଭଲ କାମ କରିଛନ୍ତି, ପରିଶ୍ରମ ବି କରିଛନ୍ତି। ମୋତେ ଲାଗୁଛି ଆପଣଙ୍କ ଦ୍ୱାରା ଯଦି ଆଡ଼ଭର୍ଟାଇଜ୍ଟା ଭଲ ହେବ ତାହେଲେ ଲୋକମାନଙ୍କ ପାଖରେ ଆମର ପିକ୍ଚର ପହଞ୍ଚିପାରିବ। ତୁ ମୋ ସୁନା ଚଢ଼େଇ ଫିଲ୍ମଟା ସୁପର ଡୁପର ହିଟ୍ ହେବ, ଏଥିରେ ଆମର ନିର୍ଦ୍ଦେଶନା ନେଇଛନ୍ତି ଏସ୍ ଦିଲ୍ଲୀଗୁଣ୍ଡା ସାର୍, ଆଉ ସେ ଆମ ତ ଗୁରୁ ନୁହଁ ମହାଗୁରୁ, ଆଉ ଏଥିରେ ଆକ୍ଟିଂ କରୁଛନ୍ତି ଯେ ଜ୍ୟୋତି, ଶ୍ରିୟା, ଏଲ୍ସା, ଆଉ ରାଇ ଭାଇ ଅଛନ୍ତି, ଦୈତାରୀ ଭାଇ ଅଛନ୍ତି, ସମସ୍ତେ ଅଛନ୍ତି। ଫିଲ୍ମଟା ଜବରଦସ୍ତ ସୁପର ଡୁପର ହିଟ୍ ହେବ, ଆଉ ଆଶା କରୁଛୁ ଯେ ଏଇ ଫିଲ୍ମଟାକୁ ଦର୍ଶକମାନେ ଯାଇକି ହଲ୍ରେ ଦେଖି ମନୋରଞ୍ଜନ କରନ୍ତୁ, ଅଧିକରୁ ଅଧିକ ପରିମାତ୍ରାରେ ଗଲେ ଓଡ଼ିଆ ଫିଲ୍ମ ଆଗକୁ ବଢ଼ିବ। ସିନେମା ବହୁତ ଭଲ ହୋଇଛି, ଦୀର୍ଘ ବର୍ଷ ପରେ ବହୁତ ଦିନ ପରେ ଗୋଟେ ଓଡ଼ିଆ ଦର୍ଶକ ଏଭଳିଆ ଗୋଟେ ସିନେମା ଦେଖିବାକୁ ପାଇବେ, ତେଣୁକରି ଏଭଳିଆ ସିନେମା 20 ବର୍ଷ ପରେ ଆସୁଛି ମାର୍କେଟକୁ, ତେଣୁକରି ମୁଁ ଏତିକି କହିବି ଦର୍ଶକମାନଙ୍କୁ, ସମସ୍ତେ ଯାଆନ୍ତୁ ହଲ୍କୁ, ସମସ୍ତେ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ।